ଦେଖୁଛନ୍ତି ତ ମାନସ ଭାଇ ଆପଣଙ୍କ ଏରିଆରେ କେମିତି ପାଣି ହଉଛି। ଖୋଲା ହବ ଖୋଲା ହବ। ରିଲିଜ ଆସିବ ରିଲିଜ। ଦେଖୁଛନ୍ତି ତ ମାନସ ଭାଇ ଆପଣଙ୍କ ଏରିଆରେ କେମିତି ପାଣି ହଉଛି। ଆପଣ କେତେ ବଡ ବଡ କଥା କହୁଛନ୍ତି 8 କୋଟିର ପ୍ରୋଜେକ୍ଟ କରିଥିଲି, ଏମିତି କଣ ପାଣି ବାଲେଶ୍ୱରବାସୀ ପାଣି ନ ବାସିବେ। ଆପଣ ଆର ସମାଧାନ ବହୁତ ଶୀଘ୍ର ନିଶ୍ଚୟ କରନ୍ତୁ। ପୁରା ଗଳି କନ୍ଦି ସହ ପୁରା ଗଳିକନ୍ଦି ସବୁ ପାଣି ଭର୍ତ୍ତି, ବହୁତ ପିଲା ହଇରାଣ ହଉଛନ୍ତି, ଯିବା ଆସିବା ନାହିଁ, ଦୋକାନ ବନ୍ଦ, ଖାଇତେ ପାଉନାହାନ୍ତି ଲୋକ। ମହାନାଳ ସଫା କରୁଛେ, ମହାନାଳଟା ସଫା ହେଇଥିଲେ ପାଣି ଏତିକି ହେଇଥାନ୍ତା। ଏଇଟା ପୁରା ମହାନାଳ ତମର? ହଁ, ମହାନାଳଟା ସଫା ହେଇଥିଲେ ପାଣି ଜାମ୍ ହେଇଥାନ୍ତା, କେତେ ବଢିଆ ପାଣି ଖସି ପଳେଇଥାନ୍ତା ମାନେ। ବାପା ଖାଲ ଅଛି ଦେଖିବ ପେଲି ନା କଣ